ଯାଜପୁରରେ ଅଭାବନୀୟ ଘଟଣା ଖୁଣ୍ଟରେ ବାନ୍ଧି ବୃଦ୍ଧାଙ୍କୁ ମାଡ଼ ମାରିବା ସହ ଭାଙ୍ଗିଦେଲେ ଘର ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଟଙ୍କା ଓ ସୁନା ବି ନେଇଗଲେ ଶିଶୁଆ ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ ଦମ୍ପତି ପାଇଁ ଭୁଲିଗଲେ ମାନବିକ ସମ୍ପତ୍ତି ପାଇଁ ଭୁଲିଗଲେ ମାନବିକତା ଶିଶୁଆ ଗାଁର ଗନ୍ଧର୍ବ ମହାରଣା ସାଳକୁଣା ଗାଁ ରାସ୍ତା କଡ଼ରେ ଥିବା ନିଜ ଜମିରେ ଘର କରି ରହୁଛନ୍ତି ଅଭିଯୋଗ ଅନୁସାରେ ଘର କରିଥିବା ଜମିକୁ ନେଇ ଜଣେ ଖସା ଗଡ଼ିଆ ଗାଁର ସମ୍ପର୍କୀୟ ଭାଇ ଅଲେଖ ମହାରଣାଙ୍କ ସହ ତିକ୍ତକ୍ତା ଥିଲା ଅନେକ ସମୟରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସହ କୋର୍ଟରେ ମଧ୍ୟ ମାମଲା ରହିଛି କିନ୍ତୁ ଗତକାଲି ଉଭୟ ପରିବାର ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଥିଲା ଅପରାହ୍ନରେ ଗନ୍ଧର୍ବ ଘରେ ନଥିବା ସମୟରେ ତାଙ୍କ ସମ୍ପର୍କୀୟ ଭାଇ କୋଡ଼ିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଘରେ ଥିବା ଗନ୍ଧର୍ବଙ୍କ ପୁଅ ଝିଅକୁ ମାରଣାସ୍ତ୍ର ଦେଖାଇ ଧମ୍କାଇବାରୁ ସେ ଘର ଛାଡ଼ି ଗାଁ ଭିତରକୁ ପଳାଇଥିଲେ ଏହି ସମୟରେ ଘରେ ଥିବା ଗନ୍ଧର୍ବଙ୍କ ସ୍ତ୍ରୀ ସାବିତ୍ରୀ ମହାରଣାଙ୍କୁ ସେମାନେ ନିସ୍ତୁକ ମାଡ଼ ମାରିବା ସହ ଦୌଡ଼ି ସାହାଯ୍ୟରେ ଖୁଣ୍ଟରେ ବାନ୍ଧି ଦେଇଥିଲେ